ହାଏ ସାଙ୍ଗମାନେ, ଆଜି ପୁଣି ରବିବାର ଆଉ ଥରେ ଆମର ଆଜି ଗୋଟେ ପାର୍ଟି ହେଇଛି। ପୁରା ଗ୍ରାଣ୍ଡ ମସ୍ତି ତ ଥିଲା, ସେ ଇଏ ହେଉଛି ଟୋଟାଲ ଗ୍ରାଣ୍ଡ ମସ୍ତି। ସବୁ ରବିବାର ବୁଧବାର ଏମିତି ଗୋଟେ ଭୋଜି ଚାଲିଛି ଆଉ। ଆଉ ପୁଣି ନେକ୍ସଟ ବୁଧବାର ତ ସଂକ୍ରାନ୍ତି ପଡ଼ିଯାଉଛି, ଇଏକୁ ପଡ଼ିବ ଯାଇକି ନେକ୍ସଟ ଯେଉଁ ଭସାଣୀ ଦିନ, ଭସାଣୀ ଦିନ ଆଉ ଗୋଟେ ଭୋଜି ଅଛି। ଦେଖନ୍ତୁ ଆମ ମସ୍ତିଟାକୁ କେମିତି ଆଜି ମଜା ମଜଲିସ୍ ହେଉଛି। ଆଖି ଦାନ କଲା ଯା ହଉ, ସେଇଟା ବଢିଆ ଯାଉଛି ଜିନିଷ। ହଁ ତୋର ଯେ ପେଚା ଆଖି ଗୁଡା କିଏ ନବ କି ରେ, ଯେ ଦେବ କିଛି ଦେଖିପାରିବନି। ଡୋଳା ଆମର କିଛି ଦରକାର ନାହିଁ, ଆପଣଙ୍କ ଘରେ କଲର ଯିବ। ମୁଁ କହିଲି ହଁ, ଟିଭିରେ ଯୋଉ କହନ୍ତି ମେନ୍ ପରଦାଟା କଣ, ତା ନାଁ ଗୋଟା କଣ କହିଲା, ସେଇ ଗୋଟା ହିଁ ଆମର ଦରକାର। ତମ ଡୋଳା ସେମିତିଆ ଥିବ, ଡୋଳା ଆମର ଦରକାର, ଗୋଟା ବିଜେଇ ଡୋଳା କି ଗୋଟେ ମାଙ୍କଡ ଡୋଳା, ଯାହା ଡୋଳା ହେଲେ ବି, କିନ୍ତୁ ଏଇ ମେନ୍ ଜିନିଷଟା ଆଜି ପଡ଼ିଗଲା ତାକୁ ପୁରା ସବୁ ଦେଖା। ଆମେ ଯୋଉ କାଗଜଟି ଦେଲୁ, ଇଏ କାଗଜଟା ତମେ ଯୋଉଦିନ ଆସିକି ତମ ପରିବାର ଭିତରେ କାହାର ଗୋଟେ ଆଖି ଖରାପ ହବ, ମେଡିକାଲରେ ଦେଖେଇବ, ଯଦି 50 ଲୋକ ଠିଆ ହେଇଥାନ୍ତି ତଥାପି ତାକୁ ଆଡ଼େଇକିରି ଆଗେ ତମ କାମ କରାଯିବ। ହଁ, ଆଉ କେବଳ ଏଇ ଗୋଟେ ତ ବେଶୀ ଫେର ପ୍ରଶାନ୍ତ ଭାଇ, ମୁଁ ଆସି ଗାଁରେ ପହଞ୍ଚିବା ପର୍ବ 12 ଦିନ ଭୋଜି ଗଲା, 13 ଦିନ ଗଲା, ଯୋଉଠି 2-3 ଦିନ ଭୋଜି ଦାମ ଦାମ ଦିଆ ହେଇଗଲା, ଲୋକଙ୍କର ସୁବୁଲି ହେଉଛି କ'ଣ କହିଲ, ଇଏ ଶଳା ଆଖି ଦାନ ଦେଇ 2 ଲକ୍ଷ ଟଙ୍କା ଆଣିଛି। 4 ଦିନ ଯାକ ଭୋଜି, ଗୋଟା ଟୋକାଟା ମରିଗଲା, ଲୋକ ବିଭିନ୍ନ ପ୍ରକାର ଅଛି, ଇଏ ଆଖି ଦେଇକିରି 2 ଲକ୍ଷ ଟଙ୍କା ଆଣିଛି, ମୁଣ୍ଡ କାମ କଲାନି। ଆରେ ଚାଳେ ଏଇଟା ପେଲୁନୁ ଭିତରୁ, ଆରେ ହେଟା ଜଳୁନି, କାଇଁ ବେକାର ପୋଖରୀ ହବ, ଏଇ ଗୋଟେ ବ୍ୟବସ୍ଥା ଖାଲି ଜଳୁଛି ନା, ଆରେ ତା ହେଟା କି ଜଳୁନି, ଧୂଆଁ ହଉଛି, ମସଲା ବାହାର କରିବ ଆଣ ଜାଗା, ଆଜି ଆହୁରି ଫାଣ୍ଟାଷ୍ଟିକ ଲାଗିବ ମୁଁ ଭାବୁଛି, ବାସ୍ନାଟା ମସ୍ତ ହେଉଛି ନା, କାଠ ରୋଷେଇ ଏବେ ପଇଲା, ଆଗରୁ ମାନେ ମସଲାରେ କଷେଇ ନଥିଲ, ଏତେ ରୋଷେଇ କେମିତି ଶିଖୁଛ କୋଉଠୁ, ଘାଣ୍ଡା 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 ଲାଗିଯିବ ନହେଲେ, ଆଜି ମଟନ ନା ଦେଶୀ କୁକୁଡ଼ା, ଦେଶୀ କୁକୁଡ଼ା ଭଲ, ଏଇ ଯେଉଁ ଆମର ସେଇଟା ହେଉଛି କ'ଣ, କଡ଼କନାଥ, ତାର ସବୁ ଅଂଶ ଦେଖିବ କ'ଣ। ଝୋଳ ରହିବ, ପିଆଜ ନ ପଡ଼ିଲେ ଝୋଳ କିଏ ବଳିଆ କରିବ, ସେ ନ ପିଆଜ ତାହେଲେ ବଳିଆ, ପିଆଜ ଯଦି ନ ପଡ଼ିବ ଝୋଳ ଟେଷ୍ଟ ରହିବନି, ପିଆଜଟା ଝୋଳକୁ ବଳିଆ କରିବ, ବଳିଆ କରିବ। ଆଉ ଦେଇଦେବା ପାଣି ଆଉ,
ଚିକେନ୍ ସବୁ ମୋଡ଼ା ଶୂନ ନା ଏମିତି ନୁହଁ ଏମିତି ବୁଲେଇ ତୋର ତ ସଦାବେଳେ ଡବଲ ଚିକେନ୍ ଦରକାର ଆଉ ଡବଲ ଚିକେନ୍ ନୁହଁ ଝୋଳ ଡବଲ ଝୋଳ ପିଲାଟା କିଛି ଖାଉନି ଖାଲି ବସିଛି ଚୁପଚାପ ଆରେ ତୁ ଖାଉନୁ କଣ ପାଇଁ ଦିଆ ହେଇଛୁ କଣ ପାଇଁ ଖା ଭଲ ଲାଗୁନି ଏଥିରେ ଖାଇଲେ ଭଲ ଲାଗିଗଲା ଆଉ ତିନିଟା ଭୋଜି ସରିଲା ଏଥର ପପୁ ଭାଇଙ୍କର ଭୋଜି ପାଲଟା କଣ ହବ ପପୁ ଭାଇ ଟିକେ କହିଦେଲ ଆଇଟମଟା କଣ ହବ ସାଲାଡ ଚିଙ୍ଗୁଡ଼ି ଡାଲମା ହଁ ରେଡ଼ି ଆଉ ବଡ ନା ଛୋଟ ଚିଙ୍ଗୁଡ଼ି ହଁ।